ଏତେ କଥା କହୁ କହୁ ମୁଁ ଆସି ପହଞ୍ଚିଲିଣି ନବଗ୍ରହ ମନ୍ଦିର ପାଖରେ। ଆସନ୍ତୁ ନବଗ୍ରହଙ୍କୁ ଦର୍ଶନ କରିବା ଆଉ ଆମର ଇଷ୍ଟ ଖଣ୍ଡନ କରିବା ପାଇଁ ପ୍ରାର୍ଥନା କରିବା। ଇଷ୍ଟଦେବ ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମଧ୍ୟରେ ନବଗ୍ରହ ଏବଂ ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କର ମଧ୍ୟ ପଥର ଖୋଦିତ ସୁନ୍ଦର କାରୁକାର୍ଯ୍ୟ ଖଚିତ ପଥର ମୂର୍ତ୍ତିମାନ ଖଞ୍ଜା ହୋଇ ରହିଥିଲା। କିନ୍ତୁ ସମୟ ସ୍ରୋତରେ କୌଣସି ଏକ ଅଜଣା ରହସ୍ୟମୟ ଘଟଣାକ୍ରମରେ ମୁଖ୍ୟ ମନ୍ଦିର ଭୁଶୁଡ଼ି ପଡ଼ିବା ଫଳରେ ସେଥିରେ ଯୋଡ଼ି ହୋଇ ରହିଥିବା ମୂଲ୍ୟବାନ ନବଗ୍ରହ ମୂର୍ତ୍ତି ସବୁ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା। କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉଦ୍ୟମରେ ସେହି କଳାମୁଗୁରି ପଥରରେ ଥିବା ନବଗ୍ରହ ମୂର୍ତ୍ତି ଏଠାରେ ଏକ ଛୋଟ ମନ୍ଦିରରେ ସେହିଦିନ ପୂଜା ପାଇଲା। ମୁଁ ଆସି ପହଞ୍ଚି ସାରିଛି କୋଣାର୍କ ମନ୍ଦିର ପାଖରେ ଥିବା ନବଗ୍ରହ ମନ୍ଦିରରେ। ଆସନ୍ତୁ ଏଠାକାର ପୂଜକଙ୍କୁ ପଚାରି ବୁଝିବା ଏ ମନ୍ଦିରର ବିଶେଷତ୍ୱ କ'ଣ, ତାତ୍ପର୍ଯ୍ୟ କ'ଣ, କିନ୍ତୁ ପ୍ରଥମେ ନବଗ୍ରହଙ୍କୁ ଦର୍ଶନ କରିନେବା। ନା ଏ ମନ୍ଦିର କେତେ ଦିନ ହେଲା ତିଆରି ହେଲା? ଇଏ ନବଗ୍ରହ ମନ୍ଦିର ପ୍ରଥମେ ନବଗ୍ରହ କୋଣାର୍କ ମନ୍ଦିର ସାମ୍ନାରେ ଥିଲେ। କୋଣାର୍କ ସାମ୍ନାରେ ମନ୍ଦିର ଭାଗିଗଲା, ତଳେ ପଡ଼ିଗଲା। ତଳେ ପଡ଼ିଯିବା ପରେ ତାକୁ ବ୍ରିଟିଶ ସରକାର ନବ ବୋଲିକରି ଚେଷ୍ଟା କରିଥିଲା। ଏଇଟା 18 ଫୁଟ ଲମ୍ବା, 6 ଫୁଟ ଚଉଡ଼ା ଥିଲା। ବର୍ତ୍ତମାନ ପଛପଟୁ ଗୋଟେ ବେଶୀ ବ୍ରିଟିଶ ସରକାର କାଟିଦେଇଛି ନବା ପାଇଁ, ହାଲକା ହେଲେ ନେଇଯିବ, ପୁରା ଗୋଟେ ପଛର ପରେ। ଆଚ୍ଛା, ଆମେ ତ ଅନ୍ୟ ଜାଗାରେ ଆମେ ନବଗ୍ରହଙ୍କୁ ବି ପୂଜା କରୁଛୁ, ତେବେ ଏଇ ମନ୍ଦିରର ବିଶେଷତ୍ୱ କ'ଣ? ଏଇଟା ହେଲା ସୂର୍ଯ୍ୟଙ୍କର ଆଜ୍ଞା ଜନ୍ମସ୍ଥାନ। ସୂର୍ଯ୍ୟଙ୍କ ପୁଅ ହେଲେ ଶନି, ତେଣୁ ଶନିକୁ ନେଇକି ନବଗ୍ରହ ଯେତେବେଳେ ସୂର୍ଯ୍ୟ ବି ଅଛନ୍ତି ଫାଷ୍ଟରେ, ତେଣୁ ଏଇଟା ଆମ ଅର୍କକ୍ଷେତ୍ର ଅନୁସାରେ ସୂର୍ଯ୍ୟଙ୍କୁ ପୂଜା କରିବା ପ୍ରସିଦ୍ଧ। ଆଉ ଶନିଶ୍ୱରଙ୍କୁ ପୂଜା କଲେ ଏଠି ବହୁତ ଶନିବାର ସଂକ୍ରାନ୍ତିରେ ହୋମ ଯଜ୍ଞ ଚାଲିଛି, ବହୁତ ରୋଗ ବି ଏଠି ଆରୋଗ୍ୟ ହେଉଛି ଏଠି। ଆଜ୍ଞା, ବର୍ତ୍ତମାନ ନବଗ୍ରହ ମନ୍ଦିର ଦର୍ଶନ କରି ଫେରିଲି। ନବଗ୍ରହ ମନ୍ଦିର ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ମା ଭଗବତୀଙ୍କ ମନ୍ଦିର। ଆସନ୍ତୁ ସେଠିକି ଯିବା ଆଉ ମାଙ୍କ ଦର୍ଶନ କରିବା।